हेलो जानिचो ना काली लिमुन कौन कहला लिमुन कहला तमें कड़े तार सब बेस्ट भाई हाँ आज तुम तीन दीटा चॉकलेट नहीं कि आसो कौ चॉकलेट डेरी मिल्क चॉकलेट ए निये कौन कह हेलो जानिचो ना भाई काली ना मो हॉस्टल रे तुम विषय में कथा होलु जुमा दीदी कहले हे सेटा बदमाश्टा नाई नाई मुमती किसी कही नी मीच कथा कह दौ आुमा दीदी ना तुमको बहुत भल पाती ओ मागो थुरुल अति गोटे अभाग्या पिला हेलो हाँ तमें जाऊ ना गाधेब गोटे कार्तिक मस को नगा देखिए प्रेम गर्व कपूच कथाटा गोटे मानु नब ना अरे सुनु थिव शुद्धि जन देई मन कन्न कार्तिक मास महिमा करू चुव खाण ए मासन कथा जी कहिबु बुझाई भाई भौनी माने त सुन मन देई भाई रे सुन मन देई देंगी दांगी दाड़ा दीड़ दाड़ा दीड़ दाड़ा देंगी देंगी दाड़ा बढ़िया देंगी देंगी दाड़ा दीड़ दाड़ा दीड़ दाड़ा देंगी देंगी दाड़ा सका पांचटा पूर्व सका उठ गा मुंड पोखर टुबुकी मार बुढ़ाई बाबू जीव टी मंदिर जी न जीव मंदिर धर्म रहा कार्तिक मास रे जिए पुण्य न करिब जे कौडे आसकु जीवन जीव ए मासरे भाई दिए न करिबो धर्म सब केते समय हला से बारे खिया लेनी कार्तिक मास रे तंग एसो ठिया करबा कथा कहलु ओहो आसनी आ देखिलो झुलण पा ए माने बारे टुकुना भाई ये मगन ग सेई सेबा जीवन भाई ए हे चिन्हे पाउन चिन्हे पाउन हे रे हे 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 भगवान हे दि दागिन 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 दागे दि दागिन दागिन कुंभी सिमिले गछरे मो सब सुनो पापटा सुनो जो परिवाटा फेरे नेलो पापटा सुनो पापटा कुओ पाप सुनि घंटा चले छ अरे ये बुढ़ा गेतो पिने कि तमे आसी डांडरे ठिया है कि तमे सुनो तमरो बुद्धि टिके कम मते लागे झुलण पा कोन है छे तू सब रे बैकग्राउंड म्यूजिक देन न तो गाल रे गिना तबला कर देबी किरण का बाऊ बजे देबे साइ दे दू कालुरु किरण फसे दे से कोन रहत चप पियाज आगुरु काटिले आकिरु लुओ उतला बे ता रेट सुनला को छाती थोरी जाउछ स्ट्रोक हे जीवो से तमे सेहिति पई ए भोलिया गेटो पडे तमे मागी के आनी के खाइबो कार्तिक मास रे पुण्य करिवा दरकार लोकन को भितरे सचेतनता पुरुचू आमे गोला काल जाइतुल 35 किलो मिलला 35 किलो खाली पाई गणा मिलछि 20 किलो बंधा कोबी मिलछि 30 टा फुलु कोबी 10 टा चावल 35 किलो अब आ देखो सरकारी भी जानो तू कलाकार को लेवल को लेवल कष्ट करछ बस हूं कहिवा कथाटी होउछ आमे वर्तमान जाउछु कार्तिक महिमा लोकन कहउछु कोरोना सचेतनता कथा कहउछु
ଆଇଁଷ କାହିଁକି ଖାଇବୁନି କହିକି ଆମେ ତେର ପାଲିଙ୍ଗି କରିକି ଲୋକଙ୍କୁ ଯେମିତି ଆଉ ମୁଁ ଯାଇ ଜିନ୍ସ ପିନ୍ଧିକି ଯାଇ ଲୋକଙ୍କୁ କହିଲେ ସେ କହିବେ ଏଇଟା ତୁ ପରା ଏଇଟା ଆଇଁଷ କିଆ ଲୋକ ଭଳିଆ ଦେଖା ବାଟରେ ହଉ ପଛେ ସଂସ୍କୃତିର ଟିକେ ଆଲୋଚନା ହଉ ମୁଣ୍ଡ ନା ସେଟା ଗୋରୁ ମୁହାଁ ତୁଣ୍ଡ କହିବି ପୁରାଣରେ କୁହାଯାଇଛି ଯଦି କାର୍ତ୍ତିକ ମାସରେ ଗୋଟେ ଲୋକ ସକାଳୁ ଉଠି ଗାଧେଇ ପାଧେଇ ସୂର୍ଯ୍ୟଙ୍କୁ ନମସ୍କାର କରି ତୁଳସୀରେ ଜଳ ଦେଇ ଚକୁଳିଆ ପଣ୍ଡାକୁ ଦାନ କରିବ ତାର ସେ ଜୀବନ ସାର୍ଥକ ହେଇଯିବ କାର୍ତ୍ତିକ ମାସରେ ଯିଏ ପୁଣ୍ୟର ଯିବ ପୁଣ୍ୟ କାମ କେତେ ସବୁ ତାଲିକା କରିବ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ିବ ପୋଖରୀକି ନଈ କେନାଲରେ ଯାଇ ବୁଡ଼ ପକେଇବ ଝୁଲଣ ବୁଡ଼ ପକେଇବ ଆଜିକାଲି ଯୁଗରେ ଖାଲିଟାରେ ମରିବା ଲାଗି ଆଉ ଦବା ଲାଗି ସବୁ ଲୋକଙ୍କର ଭାରି କଷ୍ଟ ମରିବା ଲାଗି କିଏ ରାଜି ନୁହେଁ ଦବା ଲାଗି କିଏ ରାଜି ନୁହେଁ ତେଣୁ ଲୋକଙ୍କୁ ଗୋଟେ ଭେଳିକି ନ ଦେଖେଇଲେ ସିଏ ଦେବେ ନାଇଁ ନାଇଁ ତାପରେ ମୁଁ ବି ତ ଗୋସେଇଁ ଲେବୁଲ ଲୋକ ବ୍ରାହ୍ମଣ ଲୋକ ବ୍ରାହ୍ମଣ ଲୋକ ମୁଁ ପୁଣ୍ୟଦାନ କରିବା ମୋ କର୍ତ୍ତବ୍ୟ ମୁଁ କହିବି ଲୋକଙ୍କୁ ସିଏ ସେଇ ଖୁସିରେ ଯଦି କିଛି ପରିବା ପତ୍ର ଦେଇଦେଲେ କାର୍ତ୍ତିକ ମାସଟି ମୋର ଚଳିଯିବ ଏବଂ ତମେ ଆମକୁ ଏଥିରେ ସହଯୋଗ କଲେ ପରିବା ପତ୍ର ତମର ହି ଭାଗ ଅଛି ମହଲା ଗୋସାଇଁ କାଲି ସେ 35 କିଲୋ ପରିବା ଦେଖିନାହାନି ମୁଁ ପାଣିରେ ବୁଝଉଛି କହିବା ପୁରା ଚରଣ ନନା ବୁଝ ତମେ ଖାଲି କାର୍ତ୍ତିକ ମାସ ଆମେ ଠିକ୍ ଠାକ୍ରେ କହିପାରୁଛୁ କି ନାହିଁ ଆମର ଗୋଟେ ଟ୍ରାଏଲ୍ ନେଉନ ଦେଖିବ ଆମେ ଏଇକିନା ଟୋଟାଲି କାର୍ତ୍ତିକ ମାସ କ'ଣ କାହିଁକି କେମିତି ଏଇଠି କବି ବର୍ଣ୍ଣନା କରିବ ବର୍ତ୍ତମାନ ପଞ୍ଚୁକ ଧରମର ମାସ ଅଟେ ଏଇ ଯେ କାର୍ତ୍ତିକ ଶେଷ 5 ଦିନ ଭାଇ ଜାଣ ଯେ ପଞ୍ଚୁକ କାର୍ତ୍ତିକ ମାସରେ ସର୍ବେ ପୁଣ୍ୟ ରଜନ୍ତି ଯିଏ ଯୋଉ ପାରେ ଯେତେ ସୁବିଧା ଖୋଜନ୍ତି ସୁବିଧା ଖୋଜନ୍ତି କିଏ ଆଇଁଷ କାଇଁ ଖାଆନ୍ତିନି କହିଲ ମୁଁ କାର୍ତ୍ତିକ ମାସ କିନ୍ତୁ ଆଇଁଷ ଖାଉ ତମେ ମାନେ ଅତି ପରା ଅଟ ଦୂରା ଚାରି ଆର ଜନ୍ମରେ ତମେ ହବ ଯେ ଘୁଷୁରୀ ଆମିଷ ନ ଖାଇବାର 2 କାରଣ ଗୋଟେ ବିଜ୍ଞାନସମ୍ମତ କାରଣ ହେଉଛି ଏହି କାର୍ତ୍ତିକ ମାସରେ ପାଣିରେ ଥିବା ମାଛ ମାନଙ୍କୁ ବସନ୍ତ ରୋଗ ଭଳିଆ ଗୋଟେ ରୋଗ ହୁଏ ତମେ ଦେଖିବ ମାଛ ଗୁଡା ଉଲଟିକି ଭାସନ୍ତି ପାଣିରେ ମରିଯାନ୍ତି ତ ଆଗ କାଳରେ ଆମିଷ କହିଲେ ଲୋକ ମାଛକୁ ହିଁ ବୁଝୁଥିଲେ ଚିକେନ ମଟନ ଏଗୁଡ଼ା ଏତେ ବ୍ୟଭିଚାର ନଥିଲା ତ ସେଇଥିପାଇଁ କାର୍ତ୍ତିକ ମାସରେ ମାଛକୁ ରୋଗ ହୁଏ ବୋଲି ଲୋକ କହନ୍ତି ଯେ ପୁଣ୍ୟ ମାସରେ ଆଇଁଷ ଖାଇବ ନାହିଁ କାରଣ ବୋଗ ବି ରୋଗିଲା ମାଛକୁ ଖାଏ ନାହିଁ ବୋଗ ଆଇଁଷ ଛାଡ଼ି ଦେଉଛି ବୋଲି କହନ୍ତି କିନ୍ତୁ ଆମ ପୁଣ୍ୟ ଦୃଷ୍ଟିରୁ ଦେଖିଲେ କାର୍ତ୍ତିକ ମାର୍ଗଶୀର ଇଏ ହେଉଛି ବହୁତ ପୁଣ୍ୟ ମାସ ଏ ମାସରେ ଯେତେ ମନକୁ ସତେଜ କରିବ ଯେହେତୁ ଥଣ୍ଡା ଅଧିକା ପଡ଼େ ସକାଳୁ ସକାଳୁ ଉଠିବା ସକାଳୁ ଗାଧେଇବା ତାପରେ ପୁଣ୍ୟ ଗୋଟେ ଭଗବତ ଚିନ୍ତା କଲେ ମନ ଭିତରକୁ ସମାନେ କ'ଣ ସଚେତନା ସତ୍ କଥା ମନ ଭିତରକୁ ଆସିବ ଏଇ ସମୟରେ ଲୋକ ମନ୍ଦିରକୁ ଯାଆନ୍ତି ମନ୍ଦିର ଝାଡୁ ମାରିବେ ମନ୍ଦିର ଘଣ୍ଟ ବଜେଇବେ ଏବଂ ରାସ୍ତାରେ ଘାଟରେ ଯଦି କାହାକୁ ଦାନ ପୁଣ୍ୟ କରନ୍ତି ତାହା 5 ଗୁଣା ହେଇଯାଏ ଏବଂ ତାର ପୁଣ୍ୟ ଫଳଟା ମଲା ପରେ ମଣିଷ ଭୋଗ କରେ ତେଣୁ ଇଏ ଆତ୍ମା ପରାତ୍ମାକୁ ଗଲା ପରେ ବି ମାନେ ସ୍ୱର୍ଗ ପ୍ରାପ୍ତି ହୁଏ ତ ସେଇମାନଙ୍କ ଭିତରୁ ଚକୁଳିଆ ପଣ୍ଡା ଜଣେ ଯେ ତମକୁ ତ ସବୁ 3 ଯାକ ଜଣେ ଏମିତି କାଇଁ ହେଇ ବୋଲି ଗୋଟେ କାମ ଗୋଟେ ସବୁଦିନ ପାଇଁ ଚକୁଳିଆ ହେଇଯାଉନ ଦେଖିବା କଲେକ୍ସନ ଯଦି ଭଲ ହେଲା ଆଉ ଗୋଟେ ସକାଳୁ 2 ଘଣ୍ଟା ବୁଲିଦବ ଆଉ କ'ଣ ଆମର 35 କିଲୋ ଚାଉଳ ଛୁଇଁଛି ଯଦି 70 ଛୁଇଁଗଲା ସବୁଦିନ ବୁଲିବୁ ଯଦି କାର୍ତ୍ତିକ ମାସରେ ଆମେ ସକାଳେ ନ ଗାଧେଇବା ତ କ'ଣ ଅସୁବିଧା କାଛୁ କୁଣ୍ଡିଆ ଜାତୀୟ ରୋଗ ଯେ ପ୍ରବଳ ଖର ହବ ଗୋଡ଼ ହାତ ଲାଜ ଯେ ପ୍ରବଳ ଯାବତୀୟ ଚର୍ମ ରୋଗ ହୁଏ ଶୀତ ଦିନେ ଦେଖିବ ଗାଧେଇବେ ନାହିଁ ତମ ଝିଅ ପଞ୍ଜାଗ ତ ବେଶୀ ଅପରିଷ୍କାର ମୁଁ ଦେଖିବି ଗାଧେଇଥିବେ ଖାଲି ମୁହଁରେ ସାବୁନ ହାତରେ ଏତିକି ସାବୁନ ତେଣୁ ତମ ଦେହରେ ସ୍କିନ୍ ରୋଗ ହେଇଯିବ ପୁଅ ପିଲା ଗୁଡା ବି ସେମିତି ଶୀତ ଦିନେ ଅଧା ଗାଧେଇବେ ନାହିଁ ପାଣି କି ଦେଖିଲେ ଡରିବେ ତ ଶୀତ ଦିନେ ପାଣିର ଡରଟା କାଟିବ ନାହିଁ ସକାଳୁ ଉଠିକି ଟୁପିକି ଗାଧେଇ ଦବ ଆତ୍ମା ପବିତ୍ର ହେଇଯିବ ଆସିକି ଚଉରା ମୂଳରେ କ'ଣ କରିବ ଚଉରା ମୂଳରେ ମୁରୁଜ ଫୁଲ ପକେଇବ ଯାହାକୁ ଦେଖି ଲୋକ ଆନନ୍ଦ ପାଇବ ଜନମାନସରେ ଗୋଟେ କଥା ଭାଇରାଲ ହବ ତାଙ୍କ ଘର ଝିଅ ଭାରି ବଢିଆ ଆଙ୍କିବ ମୁରୁଜ ବଢିଆ ପକେଇବ।
यहाँ द्वारा कौन है ना घरे स्त्री लोक मानकर एवं बालिका मानकर हाथ तैयारी है आर्ट डिपार्टमेंट क्राफ्ट डिपार्टमेंट से शिखे निजे चौरा तैयारी करेंगे कहा चौरा के सुंदर देखा मनरे पवित्रता आमिष खाइबे ना मंदिर को जीवे घरे खाली घी अन्न अरुआ अन्न बासना आसु थो ये एक पवित्र मस मन पवित्रता आसो जहाँ आम हिंदू धर्म आगुरु एवं ये कार्तिक मास जो पंचुक पांच दिन सरला सारा भारत में आउ कौटे कथा ना केवल ओडिशा रे कौन करा जाए डंगा भसा बोइत बंदाण उत्सव करा जाए डंगा कोन पे भसा जाए लो तो पई गप सुनल कि हां तो पई रो भाई माने से कोन करथिले बहुत दिन तळे बाली बोली गुटे दीप इंडोनेशिया ए जगह को सब जाउथिले मालदीप ए गुडा को सब जाउ वाणिज्य करिया भाई बाली दीप को जाउथिले बोली ताको बाली यात्रा बोली कह जाए मु बहुत दिन जाई जानीथिली सेटा होची बाली ऊपर हुए जिमि बाली यात्रा पडिया बाली ऊपर हुए मु बोली बाली ऊपर हुए बोली बोली बाली यात्रा ना बाली दीप को जाउथिले हम ओडिया साधव पो विदेश व्यापार आणिबे देशे नाना विभव फेरी बकी सभा मोई गतर रुक्त गौरव आम ओडिया बईरे अछि हला ता माने आगरु उत्कल थिला ओडिसा थिला समृद्धशाली सेपटू जिन आणुले बेपार बणिज चलता जानते कौन साधव पुओ कौन साधव पुओ कौन मुझे शुण ये नुआ कवि मान जुगांतकारी कवि युव उपयोगी कवि लिखिले कौन लिखिले जीवन कवि लिखिले ना आगु जन लिखि साधव पुरे साधव पुबे आसबू कह मोर सिंदूर सौदा सरिलाणी मोर पालिंकी सौदा भी सरिलाणी केबे आसीबु मते कह साधव पुअ रे हेता साधव पुअ ओ बुझि पारु ना ना हमें सुनु उड़ा आउती से मु किते बुझी पारु रे तू वर्तमान जहां वर्तमान परिस्थिति रे को लुमत लागिला कमोड़ लेटिन ऊपर बसि कि इंडियन स्टाइल ले झाड़ा जीवाटा जा तू वर्तमान चपुलिया पंडा वेश धरिजु एटा लोक मो भावना को कष्ट लागिला तू कहू गीत गाउछु सॉरी शक्तिमान जदी विषय वस्तु को बुझेबा को पड़िबो चपुलिया पंडा जो गीत गाइले भी ता कथा को लोक माने धरंती ने कार्तिक मास भीतरे आउ गोटे कथा डंगा भसार कहानी करूची बखथा हाँ तो पई बोली गोटे झील नाम तम नाम ना चकुलिया पंडा बेस तम पाख तो पई बोली गोटे झील तार सात भाई हूँ साधव पु विदेश को जाते बेपार करने सात भाउज जाक कष्ट गोटे भाउज भल पाला छेली चरवा नहीं पठेदे साधव पु जो विदेश बेपार आसे नाक काटि दिगला भौणी मानक जे भाईटे भौणी पाई केते डेडिकेटेड स्त्री माने पछरे एई कथाटी सेतरे कुहाई एवं माँ मंगलांकर बहुत कृपा कथा कुहाई एई कथा गुड़ाक सब कार्तिक मार्गशीर एई जो सब आषाढ़ श्रावण जो थे सब पुण्य मास जगन्नाथ मास गुटे मंगलांक मास गुटे चैत्र मास आषाढ़ मास रे रथ यात्रा हुए सेटा गुटे पुण्य रो मास बुझी पार्छ एई पुण्य मास रे सब टिके पुण्य चिंता करले पुण्य हब भल हब आत्मा शुद्धि हेले घटना सही मुडी कहबी सही माने किसी बुझीना कहीं ना मुझे लिमुन को भाद्र मस पचारि मुझे अच्छा लिमुन अच्छा कहलु भालुकुणी ओसा क्या कहुए भाविल से मत कौन कहीदेव मत लिमुन कहला भालुकुणी ओसा कौन तुम जान कह ना तुम्हें कौन झील मैंने भालुकुणी ओसा करती कौन ना भाई जो ओसार भालु देह उंकुणी बाछती भालुकुणी देखिव लिमुन वैलेंटाइन डे केबे पड़ेलो ए फेब्रुअरी 14 नोडा नोडा नेड़ी है कि कहबे वैलेंटाइन डे हला कि हम ओडिसा रे जातीय पिठा कहले उडा इटली कह देबे ना मोंडा पिठा इटली देख बरबर से गोटा आ जातीय तरकारी घुगुनी है दो ई पटा किरण आई पटा किरण पछ फाटी जाऊ एटा नै ता मुंडा रे पिटी देलु ए कथा एई सुनो कार्तिक मास रे जो व्यापार वणिज कथा पड़थिला मु सही बाबू कहू छी शुणु एबे तमे जो एई जो तमे कानफुला पिंदौच चूड़ी पिंदौच पळे आसी मार्केट को किमि दिआस सेटा कलिकतारु बालसर देई भुवनसर आसी पहुंच सेया को तमे किनि आनी कि पिंदौच एई टिकटक बैन हेला सेटा भी गोटे प्रकार बिजनेस से माने आमो देश को गोटे जिंस छाडले आमे पैसा दे किनले सेटा आउची व्यापार जिए करे ताको कहंती बोणी को कोन कहंती साधव पुउचन सेई माने डंगा नै कि जो माने सेई मिति जिंस नै कि जाउतले सुमात्रा मालदीप जाऊ लवंग एगुड़ा आम देश लवंग गुजराती
ତାପରେ ଗୋଟେ ବିଜ୍ଞାନ ସମ୍ମତ କାରଣ କଥା କହୁ ଶୁଣ ଏ କାର୍ତ୍ତିକ ମାସରେ ତମେ ଘୋଡ଼େଇ ଶୌଚ କାହିଁକି କହିଲ ତମେ କଣ ଭାବିଛ କହିଲ ଶୀତ ଟେମ୍ପରେଚରଟା ଯେତେବେଳେ ବାହାରେ ବହୁତ କମିଯିବ ଆମ ବଡିର ଟେମ୍ପରେଚରଟା ବଢିଯାଏ ବୋଲି ଆମକୁ ଥଣ୍ଡା ଲାଗେ ଯେତେବେଳେ ତାହା ଆମ ଟେମ୍ପରେଚର ଠାରୁ ବଢିଯିବ ତାହେଲେ ଆମକୁ ଗରମ ଲାଗିବ ବାହାରେ ଅଲରେଡି କମିଛି ଆମ ଦେହ ଟେମ୍ପରେଚର ଅଧିକା ଅଛି ଯେଉଁଥିପାଇଁ ଆମକୁ ଶୀତ ଲାଗୁଛି ତା ବାଦେ ପୁଣି ଆମେ ଘୋଡ଼େଇ ହେଇଗଲେ ଆମର ପେଟ ଗରମ ହେଇଯିବ ପେଟ ଗରମ ଆମ ଦେହର 98% ରୋଗର କାରଣ ପେଟ ଗରମ ଯେତେ ଯାହା ଅଛି ସବୁ ବେଦରୁ ଆସି ରାଇଟ୍ କଥା ବେଦରୁ ବି କଲଚର ନାହିଁ ଯାହା ଆଜି ପର୍ଯ୍ୟନ୍ତ ବିଜ୍ଞାନ କରେ ଆହୁରି 100 ବର୍ଷ ପର୍ଯ୍ୟନ୍ତ ବିଜ୍ଞାନ ଯାହା କରିବ ସବୁ ଗୁଡା ଆମ ବେଦରେ ଲେଖା ହେଇଛି ବେଦରେ ଗଣିତ ଅଛି ଅଛି ମଲା ଗଣିତ ଗୋଟେ ହଉଛି ଦେଖୁଛି ଲୋ ଗଣିତର ବଡ଼ ହବା ଆର୍କିଟେକ୍ଚର କଥା ଅଛି କମ୍ପ୍ୟୁଟର ସାଇନ୍ସ ଅଛି ତମର ରେସିପି ଯେତିକି ସମୟ ଆମେ ଏଇଠି ଖଟିଲୁଣି ଏତିକି ମେହନତ ଯଦି ଆମେ ପଦାରେ କରିଥାନ୍ତୁ ବର୍ତ୍ତମାନ ଆମର ପରିସ୍ଥିତି କଣ ହେଇଥାନ୍ତା ସମୟ କେତେ 17 କିଲୋ ଚାଉଳ 22 କିଲୋ ପରିବା ପଣ୍ଡା ପୁଅ ପଣ୍ଡା ପୁଅ ତମେ ଟିକେ ବୁଝେଇ ଦିଅ ଯେ ଡଙ୍ଗାଟା କେମିତି ଦିଆଯାଏ କୋଉ ଡଙ୍ଗାଟା ଦିଆଯାଏ ଡଙ୍ଗାରେ କଣ କଣ ଥୁଆଯାଏ ଡଙ୍ଗା ଭସେଇଲେ କଣ ହୁଏ କଦଳୀ ପାଟୁଆ ଆଣି ଡଙ୍ଗା ଯେ କରିବ ତା ଉପରେ ଯଦି ସୋଲ କାଠି ଯୋଉ ନଳିତା କାଠି ଯଦି ଥିବ ତାକୁ ଫୋଡି ଦବ ଦୀପ ଗୋଟେ ଲଗେଇବ କୋଏଲେ ଗୋଟେ ଦବ ଆକାମା ଭଇ କହିକି ପାଣିରେ ଛାଡ଼ିବ ଭାଇନା ପାଣିରେ ଛାଡ଼ିବ କାହିଁ କହିବ ଆକାମା ବହି ପାନ ଗୁଆ ଥୋଇ ଯେ ଯାହା ଯିଏ ତମେ ଜାଣିଛ ଛୋଟ ପିଲାବେଳେ ଆମକୁ କହନ୍ତି ଯିଏ ଯାହାର ଆଉ ଟିକେ ପଛେଇବା କ୍ୟାମେରା କଭର କରୁଛି ଯାହାର ଡଙ୍ଗା ଭାସିଲା ବେଳେ ବୁଡ଼ିଯିବ ସିଏ ପାପି ଠିକ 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 ଅଜର ପାପି ସେ ତା ଟଙ୍କା ଡଙ୍ଗା ବୁଡ଼ିଯିବ ଇଏ ତମେ ଡଙ୍ଗା ଏଗୁଡା ଏମାନେ ଡଙ୍ଗା ଭସା ଏବେ ଭୁବନେଶ୍ୱରରେ ଯୋଉ ଛୋଟ ଛୋଟ ମନ୍ଦିର ଅଛି ସେଠି ତ ପାଣି ନାହିଁ ତେଣୁ ସିଏ କଣ କରୁଛନ୍ତି ଗୋଟେ ଏଡି ଗୋଟେ ସିମେଣ୍ଟ କୁଣ୍ଡ କରିଦେଉଛନ୍ତି ଯୋଉଠି ଆଣ୍ଠୁଏ ପାଣିର ଗୋଟେ କୁଣ୍ଡ କରିଦେବେ 20ଟା ଖଣ୍ଡେ ଡଙ୍ଗା ତା ଭିତରେ ପକେଇଦେଲେ ସିଏ ଆଉ ହଲିବା ନାକି ଜାଗା ପାଇଲେ ଫାଷ୍ଟ ଡଙ୍ଗାଟାକୁ ଚଲେଇ ଦେବୁ ଏତିକି ବାଟ ପଳେଇବ ଏମିତି ପଳେଇଲା ପୁଣି ଏମିତି ବୁଲି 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 ପଳେଇ ଆସିବ ସେକେଣ୍ଡ ଟାଇମ୍ ଯାଇ ଲାଗିଯିବ ନା ନା ସେ ଯାଇକି ଏମିତି ଯାଉଥିବେ ପଳେଇ ଆସୁନୁ ଏମିତି ସେକେଣ୍ଡଟା ଯାଇ ଯା ସେପଟକୁ ଯା କହିକି ପଳେଇ ଆସିବେ ତାପରେ ତିନି ଜଣ ହେଇଯିବେ ତିନି ଜଣ ମଝିଟା ମତେ ମଝିରେ ରଖ ମଝିରେ ଅଣ୍ଡା ପୁଅ ତମେ ଭଲକି ଭିଡ଼ି ନା ଶୁଣୁନ ତାପରେ ମୁଁ ଏକୁଟିଆ ଥିଲି ତାପରେ ଦିଟା ଡଙ୍ଗା ପଳେଇ ଆସିଲି ତାପରେ ଭାସୁଛେ ଇଏ ଯାଉଥିବ ପିଟି ହେଇଯିବ ରୁହ ମୁଁ ସେପଟକୁ ଯିବି 20ଟା ଖଣ୍ଡେ ପଡ଼ିଲା ପରେ ଆଉ ଡଙ୍ଗା ହଲିବେ ନାହିଁ ତାପରେ ଲିମୁ ନୁଆରିକା ଯିବେ ତା ଉପରେ ଗୋଟେ ଗୋଟେ ଥୋଇ ଦେଇକି ପଳେଇଛି ପାଣି ଛୁଇଁଲା ପୁଣି କଥାବାର୍ତ୍ତା ହେବେ ଧର ତମକୁ ଗୋଟେ ଲେଡିସ୍ ଟେ ଫୋପାଡ଼ିଛି ଭସେଇଛି ମତେ ଗୋଟେ ଜେଣ୍ଟସ୍ ଟେ ଫୋପଡ଼ା ମାନେ ଭସେଇଛି ସେଦିନ ବୟଫ୍ରେଣ୍ଡ କାଳ୍ପନିକ ହେଇଦେବେ ଏଇ ସେ ତ ଦେଇଛି ଏଇ ଶୁଣ ନା ଆହୁରି ତଦ୍ରୁପ କଥା ଶୁଣ ଟିକେ ମୋ କଥା ଟିକେ ଶୁଣ ଆହୁରି ତଦ୍ରୁପ କଥା ଆ ଟଙ୍କା କାହିଁ ବୁଡ଼ି ଯାଉଛି କହନି ଇଏ ତାର ପୂର୍ବ ମାନେ ଆର ବର୍ଷ ମୋର ମନେ ଅଛି ସିଏ ତାର ରାତିରେ ଚିକେନ ଖାଇକି ଦି ଜଣ ଯାକ ଶୋଇଲେ ସକାଳୁ ଉଠି ଗାଧେଇ ନାହାନ୍ତି ପଳେଇଛନ୍ତି ଡଙ୍ଗା ବସି ଏଇମିତି ଦୁର୍ବୃତ୍ତଙ୍କୁ ଚିହ୍ନିକି ରଖିବ କାର୍ତ୍ତିକରେ ଯୋଉ ଝିଅ ଚିକେନ ଖାଇବ ଭାଇ ଖାଇବ ରେ ଜାଣି ଥାଇସ ପାଇବନି ସିଏ ଆଉ ଜୀବନ ମଣିଷ ଭାଇ ଆଉ ପାଇବନି ମଣିଷ ଡଙ୍ଗା ଭିତରେ କଣ କଣ ରୁହେ ଆଗେ ଜାଣିଛନ୍ତି ନା ଦିଟା ସେଗୁଡା ସବୁ ଜାଣିଥିବେ ଦେଖିଲୁ ସେଗୁଡାର ବହୁତ ନା ତାଙ୍କର ତ ଡଙ୍ଗା ସହିତ ସେଲ୍ଫି ଟେ ପଠେଇକି ଦେଖିବେ ଡଙ୍ଗାରେ ଗୋଲାପ ଫୁଲ ଦେଇ ବସେଇ ଦଉଥିବେ ଦୀପ ଦଉ ଟଙ୍କି କେଡେ ଦଉ ଗୁଆ ଦଉ ଧୂପ ଦଉ ପାନ ଗୁଆ ଥୋଇ ଟଙ୍କିକିଆ କଏନ ଗୁଟେ ଦେଇ ଦୀପ ଗୁଟେ ଦେଇ ବେଲେନ୍ସ କୁ ଠିକ ଦେଖେଇ ପାଣି ଉପରେ ଭସେଇ ତାପରେ କହି ଚାଉଳ ଧୂପ
ଏଇଠି ଗାଇବୁ ମାରିବି ମୁହଁକୁ ଚପଡ଼ିଆ ସେଇଠି ସ୍ୱର ବର୍ତ୍ତମାନ ବଦଳିବ ଅରୁଆ ଚାଉଳ ଦୁବ ରୁଅ ଆଉ ଥରେ ଅରୁଆ ଚାଉଳ ଦବ ତଥାରେ ରଖିବ ଦୀପ ଗୋଟେ କଇନିଟେ ସାଙ୍ଗରେ ଦେବ ଡଙ୍ଗାକୁ ଉପର ନେଇ ପାଣିରେ ରଖିବ ଭୁସୁକିନି ପଛ ଆଡୁ ଭଲ କି ଠେଲିବ ଡଙ୍ଗା ଭାସି ଭାସି ଯିବ ଜିନ୍ଦଗିରେ ତୁ କାର୍ତ୍ତିକ ମାସ ପାଇବୁ ନାହିଁ ପାଠ ପଢା ଛୁଆ ତମେ ସୂର୍ଯ୍ୟ ଉଦୟ ଦେଖୁଛ ସୂର୍ଯ୍ୟ ଉଦୟ ଯିଏ ପିଲା ଦେଖି ନାହିଁ ସେଗୁଡା ଛାତ୍ର ହିସାବରେ ଲେଖା ନୁହଁ ସୂର୍ଯ୍ୟ ଉଦୟ ପରେ ଯୋଉ ନାରୀ ସ୍ନାନ କରେ ତାକୁ ରକ୍ତ ସ୍ନାନ ବୋଲି କହନ୍ତି ଦେଖିଲ ରକ୍ତରେ ତିନି ପ୍ରକାର ସ୍ନାନ ଅଛି ବହିରେ ଲେଖା ହେଇଛି ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୁଏ ଭୋର ତିନିଟା ବେଳେ ବ୍ରହ୍ମ ମୁହୂର୍ତ୍ତରେ ଆମେ ଯଦି ନଦୀରେ ଗାଧେଇବା ତାହା କୃତ ଗାଧୁଆ ସାଙ୍ଗରେ ସମାନ ମାନେ ତେଲିଆ ଦେଖାଯିବ ଭୋର ଚାରିଟା ବେଳେ ଯଦି ଆମେ ନଦୀରେ ଗାଧେଇବା ତାହା କ୍ଷୀର ସ୍ନାନ ସାଙ୍ଗେ ସମାନ ମୁଁ ଯାହା କାଲି ରାତିରେ ପଡିଛି ମୋର ମନେ ନାହିଁ ଏତେ ବି ହଁ ତାପରେ ତୁ ତ ଏକରେ ମାନେ କାଉଣ୍ଟର ଶୁଣ ମୁଁ କହୁଛି ସ୍ନାନ ସ୍ପାସାନ ସ୍ପାସ ପାସାନ ସ୍ପାସାନ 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 ସ୍ପା ଭିତରେ ବାଥରୁମ ଭିତରେ ଏଗୁଡା ଗାଧେଇବା ଭୋର ପାଞ୍ଚଟା ବେଳେ ଯେଉଁ ନାରୀ କିମ୍ବା ଯେଉଁ ପୁରୁଷ ନଦୀରେ ବୁଡ ଦିଅନ୍ତି ତାକୁ ଜଳ ବୁଡ ବୋଲି କୁହାଯାଏ ଏବଂ ସୂର୍ଯ୍ୟ ଉଦୟ ପରେ ଯେଉଁ ନାରୀ କିମ୍ବା ଯେଉଁ ନର ସ୍ନାନ କରନ୍ତି ଜଳ ଭିତରେ ତାକୁ ରକ୍ତ ସ୍ନାନ ବୋଲି କୁହାଯାଏ ଯାହା ପଣ୍ଡା ବାବୁ କହିଲେ ସେଟା ପୁଲାନ ସ୍ନାନ ପୁଲାନ ପୁଲାନ ପଣ୍ଡାନ ହଉଛି ପୋଖରୀରେ ମାନେ ପଣ୍ଡରେ ସ୍ନାନ ପୋଖରୀରେ ଗାଧେଇଲେ ପଣ୍ଡାନ ଯିଏ ଯାହା ପଚାରିବ ତମରି ଭଳିଆ ଆଉ କଣ ଖାଲି ଗୋଟେ ବୁଢୀ ଲୋକ ମତେ କହିଲା ବାପରେ ତୁ ଏଠି ଖାଇ ପିଇ ଦେଇକି ଯା ମୋ ଘରେ ମୁଁ ଅରୁଆ ଡାଲମା ଆମେ ତିନି ଜଣ ଖାଇକି ଆଇଲୁ ତା ଘରେ ବଢିଆ ଭରା ଦେଇଥିଲା ଓଉ ଖଟା ସାଙ୍ଗେ ଥିଲା କଞ୍ଚା ଲଙ୍କା ଲୁଣ ଡାଲମାରେ ବାସ୍ନାରେ ଭାରି ତ ଆଘ୍ରାଣ ଲମ୍ବା ଲମ୍ବା ଚାଉଳ ଯେ ବିରିୟାନୀ ଲାଗିଲା ଚିକେନ ବିରିୟାନୀ ଅତି ଅଭଦ୍ର ଦେଖୁଛି ଏଇ ଝୁମା ଝିଅ କାର୍ତ୍ତିକେ ଧରୁଛି ତୁଣ୍ଡେ ଆଇଁଷର ସୁଅ ଅନୁରୋଧ ରକ୍ଷା କରିବାକୁ କହିବି ଏଇ ଦି ତିନି ଜଣ ଯେଉଁ ଝିଅକୁ ରଖିଛ ଆକୁ ସେ ଡଙ୍ଗା ଦେହରେ ପୁନେଇ ଦିନ ଭସେଇ ଦିଅ ନହେଲେ ଗୋଟେ କାମ କର ତମେ ଟୋଟାଲି ଗୋଟେ ଟଲି ଧରିକି ପଛେ ପଛେ ଚାଲ ଯାହା କଲେକ୍ସନ ହବ ତମେ ରହିବ ଗେରୁଆ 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 ଭରା କଲେକ୍ସନ ହବ ମୁଁ ତମକୁ କହୁଛି ମାର୍କେଟିଂ ସାଇନ୍ସ ମତେ ଜାଣିନି କାଲି ଯୋଉ ଏ ଘର ମାଉସୀ ଦେଲା ସେ ଘର ମାଉସୀ ଦେଲା ସେଟା ଭଲ ସବୁ ଅଛି ଠିକ ଅଛି ଗୋଟେ ଭୁଲ ହେଲା ଉଚ୍ଚ ଥାଳିକି ତମେ ଯୋଉ ଫେରେଇ ନେଲା ଶୀଘ୍ର ଆଣିଦିଅ ସେଇ ଚାଉଳ ପରିବା ପଣ୍ଡା ପୁଅ ରାଗି ଗଲେ ଆଉ ଗୋଟେ ଚୋପା ନବ ଏଠୁ ଯା ମୁଁ ଚାଲି ମୋର ଦୁନିଆ କାମ ଗୋସେଇ ତମେ ଯା ଅରୁଆ ଡାଲି ବାଡ଼ି ଚାଉଳ ଡାଲି ଯା ଆଣିଛ ସବୁ ମତେ ଅଧା ଅଧା ଦବ ହେଲା ଡାଲି ଯଦି ଦେବି ନା ଦେବୀ ମନ୍ଦିର ଅକ୍ଟୋବର ମାସରୁ ଗଲେଣି ଦେବୀ ଦେବୀ ଆକୁ କାଇଁ ଦବା ଯେ କଣ କୋଡ଼ିଏ ଆଣିଥିଲେ ବାସ ଯଦି ଦବା ଆମ ସାଙ୍ଗରେ ସଙ୍ଗତ କର ଖାତା ଏକାଉଣ୍ଟ ମେଣ୍ଟେନ କର ନହେଲେ କାଲି ସକାଳୁ ଝୁମାକୁ ପଠେଇବନି ଯା ଗୁସେଇ ଗୋ ଚାରିଟା କଦଳୀ ନେଇ ଆସି